ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଜାଣିବା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର 4 ମେ 1966 ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ବିଜୁ ଜନତା ଦଳର ନେତା। ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନୀ: 1993 ମସିହାରେ ଶ୍ରଦ୍ଧାଞ୍ଜଳି ସିନେମାରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ସିଦ୍ଧାନ୍ତଙ୍କର ପ୍ରଥମ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପଥର ଖସୁଛି ବଡ଼ ଦେଉଳ ଏବଂ 2024 ସୁଦ୍ଧା 290ଟି ପାଖାପାଖି ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିସାରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର, ମେଗାଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ଜଣେ ରାଜନୀତିଜ୍ଞ। ସେ 2009ରୁ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ 2009 ଏବଂ 2014 ଲୋକସଭା ନିର୍ବାଚନରେ ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଥିଲେ। ପୁରସ୍କାର: ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ପୁରସ୍କାର 2011 ମସିହାରେ ତାଙ୍କୁ ସର୍ବଶ୍ରେଷ୍ଠ ଓଡ଼ିଶାର ଚଳଚ୍ଚିତ୍ର ଅଭିନେତା ଭାବରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସାକ୍ଷୀ ରହିବ ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର, ସିନ୍ଦୁର ନୁହେଁ ଖେଳଘର, ଶାଶୁଘର ଚାଲିଯିବି, ସନ୍ତାନ, ମନ ରହିଗଲା ତୁମରିଠାରେ, ରଣଭୂମି, ଗଙ୍ଗା ଯମୁନା, ତୋ କୋଳ ମୁଁ ଝୁଲଣା, ସିଂହବାହିନୀ, ନାରୀ ଆଖିରେ ନିଆଁ, ଶ୍ରଦ୍ଧାଞ୍ଜଳି, ବହୁତ ଫିଲ୍ମରେ ସେ କାମ କରିଛନ୍ତି। ସେ ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ କଳାକାର, ଯିଏକି 90 ଦଶକରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ରରେ କାମ କରି ଆସୁଛନ୍ତି। ଓଡ଼ିଶାର ସିଦ୍ଧାନ୍ତ ମହାପାତ୍ର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ 4 ମେ 1966ରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରହ୍ମପୁର ନିଜର ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କେନ୍ଦୁଝର ଧରଣୀଧର କଲେଜରୁ ବାଣିଜ୍ୟ ସ୍ନାତକ ଶିକ୍ଷା ସମାପ୍ତ କରିବା ପରେ, ଏହାପରେ ନୂଆଦିଲ୍ଲୀରେ ପ୍ରାକ୍ଟିକାଲ ମ୍ୟାନେଜମେଣ୍ଟରୁ ବିଜନେସ୍ ମ୍ୟାନେଜମେଣ୍ଟରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମାମା ମିଶ୍ର ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପ୍ରଥମ ମୁକ୍ତିଲବ୍ଧ ଚଳ